ଭିତରେ କିଛି ଭୂମିକା ନାହିଁ। ପୁରା ଜିମେଦାର ସହକାରେ ମୁଁ କହୁଛି, ଯଦି ଇନହ୍ୟୁମାନ ଏମାନେ ନ ହୋଇଥାନ୍ତେ ପାଣି ମାଡ଼ କରି ଗୋଟେ ପିଲାକୁ ସବୁ ନଥାନ୍ତେ। ପୋଲିସ ବାଲା ବି ଏମିତି ମିଛ କହିପାରନ୍ତି, ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ। ହିପୋକ୍ରେସିର ବି ଗୋଟେ ଲିମିଟେସନ ଥାଏ ସାର। ଆଉ ଚୋର ଏମାନେ, ଏମାନେ ପୋଲିସ ନୁହଁ, ଏମାନେ ଚୋର। ଚୋରି ଚୋର ବାଟରେ କେମିତି ମିଛ କହିକି ଲୋକଙ୍କୁ ଭଣ୍ଡେଇକି ତାମସା କରିକି ପାଣି ମାଡ଼ କରି ତାକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଚାକିରି କରୁଛନ୍ତି, ଦରମା କମୁଛନ୍ତି, ଠିକ ରାତିରେ ଶୋଇଲା ବେଳେ ଆପଣ ବି ଚିନ୍ତା କରିବେ ଆପଣ କଣ କରୁଛନ୍ତି। ଯଦି ମଣିଷତ୍ଵ ଆପଣଙ୍କ ଭିତରେ ଥିବ, ଷ୍ଟ୍ରଗଲଟା ପାଞ୍ଚ ଘଣ୍ଟାର ନୁହଁ, ଗୋଟାଏ ମାସ କାଳ 530 କିଲୋମିଟର ଜଣେ ଚାଲିକି ଆସିଛି। ଯିଏ ଚାଲିଛି ଜାଣି ତା ପାଦର ପେନ୍ଟା କଣ ଥିବ। ପାଞ୍ଚ ଦିନ ଷ୍ଟ୍ରାଇକ୍ରେ ସେଠି ସେ ବସିଲା, ପିସ୍ଫୁଲ ଭାବରେ ବସିଲା, ତାପରେ ଷ୍ଟେପ୍ ସେ ନେଇଛି। କଣ ଏମାନେ କରିଦେଲେ? ପୋଲିସର ପାରିବା ପଣି ଏଟା କଣ? ଏମାନେ ବି ଅପହଞ୍ଚ ସିଏମ୍ଙ୍କ ବାସଭବନ ଠାରୁ। ଏମାନେ ବାହାରେ ଖାଲି ସିକ୍ୟୁରିଟି ଗାର୍ଡ ହେଇକି ଠିଆ ହେବେ, ଆଙ୍କ ଦମ ହେଲା ଏତିକି। ଲେଟରଟା ଗୋଟେ କରିପାରିଲେ ନାହିଁ, 4 ଲାଇନ୍ ଲେଟର। ଏମାନେ କଣ କରିବେ? ଦରମା ପାଇବେ? ପୋଲିସ ଯେମିତି ଆମେ କହୁ ନେତାଙ୍କର ପୋଷା କୁକୁର ହଉଛି ପୋଲିସ। ମୁଁ କଥା ପୁରା ମୋର ଜିମେଦାରୀର ସହକାରେ ମୁଁ କହୁଛି, ପୋଲିସ ହଉଛି ଗଭର୍ଣ୍ଣମେଣ୍ଟର ପୋଷା କୁକୁର। କମନ ଲୋକର ନ୍ୟାୟ ଦେବାରେ ଆଙ୍କର କିଛି ଭୂମିକା ନାହିଁ। ପୁରା ଜିମେଦାରୀର ସହକାରେ ମୁଁ କହୁଛି, ଯଦି ଇନହ୍ୟୁମାନ ଏମାନେ ନ ହୋଇଥାନ୍ତେ ପାଣି ମାଡ଼ କରି ଗୋଟେ ପିଲାକୁ ସବୁ ନଥାନ୍ତେ। ପୋଲିସ ବାଲା ବି ଏମିତି ମିଛ କହିପାରନ୍ତି, ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ। ହିପୋକ୍ରେସିର ବି ଗୋଟେ ଲିମିଟେସନ ଥାଏ ସାର। ଆଉ ଚୋର ଏମାନେ, ଏମାନେ ପୋଲିସ ନୁହଁ, ଏମାନେ ଚୋର। ଚୋରି ଚୋର ବାଟରେ କେମିତି ମିଛ କହିକି ଲୋକଙ୍କୁ ଭଣ୍ଡେଇକି ତାମସା କରିକି ପାଣି ମାଡ଼ କରି ତାକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଚାକିରି କରୁଛନ୍ତି, ଦରମା କମୁଛନ୍ତି, ଠିକ ରାତିରେ ଶୋଇଲା ବେଳେ ଆପଣ ବି ଚିନ୍ତା କରିବେ ଆପଣ କଣ କରୁଛନ୍ତି। ଯଦି ମଣିଷତ୍ଵ ଆପଣଙ୍କ ଭିତରେ ଥିବ, ଷ୍ଟ୍ରଗଲଟା ପାଞ୍ଚ ଘଣ୍ଟାର ନୁହଁ, ଗୋଟାଏ ମାସ କାଳ 530 କିଲୋମିଟର ଜଣେ ଚାଲିକି ଆସିଛି। ଯିଏ ଚାଲିଛି ଜାଣି ତା ପାଦର ପେନ୍ଟା କଣ ଥିବ। ପାଞ୍ଚ ଦିନ ଷ୍ଟ୍ରାଇକ୍ରେ ସେଠି ସେ ବସିଲା, ପିସ୍ଫୁଲ ଭାବରେ ବସିଲା, ତାପରେ ଷ୍ଟେପ୍ ସେ ନେଇଛି। କଣ ଏମାନେ କରିଦେଲେ? ପୋଲିସର ପାରିବା ପଣି ଏଟା କଣ? ଏମାନେ ବି ଅପହଞ୍ଚ ସିଏମ୍ଙ୍କ ବାସଭବନ ଠାରୁ। ଏମାନେ ବାହାରେ ଖାଲି ସିକ୍ୟୁରିଟି ଗାର୍ଡ ହେଇକି ଠିଆ ହେବେ, ଆଙ୍କ ଦମ ହେଲା ଏତିକି। ଲେଟରଟା ଗୋଟେ କରିପାରିଲେ ନାହିଁ, 4 ଲାଇନ୍ ଲେଟର। ଏମାନେ କଣ କରିବେ? ଦରମା ପାଇବେ? ପୋଲିସ ଯେମିତି ଆମେ କହୁ ନେତାଙ୍କର ପୋଷା କୁକୁର ହଉଛି ପୋଲିସ। ମୁଁ କଥା ପୁରା ମୋର ଜିମେଦାରୀର ସହକାରେ ମୁଁ କହୁଛି, ପୋଲିସ ହଉଛି ଗଭର୍ଣ୍ଣମେଣ୍ଟର ପୋଷା କୁକୁର। କମନ ଲୋକର ନ୍ୟାୟ ଦେବାରେ ଆଙ୍କର କିଛି ଭୂମିକା ନାହିଁ। ପୁରା ଜିମେଦାରୀର ସହକାରେ ମୁଁ କହୁଛି, ଯଦି ଇନହ୍ୟୁମାନ ଏମାନେ ନ ହୋଇଥାନ୍ତେ ପାଣି ମାଡ଼ କରି ଗୋଟେ ପିଲାକୁ ସବୁ ନଥାନ୍ତେ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।